9 দিন পরে আজ একটু স্বাভাবিক হলা ব্লড ব্যাঙ্ক সেবা আন্দোলন হটিলে রাজ্য ব্লড ব্যাঙ্ক সংঘ রাজ্য সরকার আলোচনা পরে গতকাল সংঘ এই নিষ্পতি নিয়েছিল সরকারি কর্মচারীর মান্যতা সপ্তম বেতন কমিশন সুপারিশ লাগু সমেত ছ দফা দাবিরে গত 26 তারিখর আন্দোলন ওহ্লাইলে রক্তভণ্ডার কর্মচারী ভুবনেশ্বর লোয়র পিএমজি সমেত রাজ্যের বিভিন্ন স্থানে সে ধারণার বসি আন্দোলন যোগ বিশেষ করে থালাসেমিয়া হেমোফিলিয়া এবং সিকিল সেল রোগী মানে নানা অসুবিধার সম্মুখীন হেউথিলে। ବ୍ରହ୍ମପୁର ରକ୍ତଭଣ୍ଡାର ଆଜି ପୁରା ବଦଳି ଯାଇଛି, କାରଣ ଗତକାଲି ଯେଉଁ କର୍ମଚାରୀମାନଙ୍କର ଅଭାବରେ ଅନୁପସ୍ଥିତିରେ ଯେଉଁ ଶୂନଶାନ ଲାଗୁଥିଲା ଆଜି ପୁରା ଚଳଚଞ୍ଚଳ ହେଉଛି, କାରଣ ଆପଣ ଦେଖୁଛନ୍ତି ସେମାନେ ତାଙ୍କର ଖୁସି କେମିତି ଜାହିର କରୁଛନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମର ଅଗଣିତ ଦର୍ଶକ ମଧ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ସମସ୍ତେ ଏଇଠି ବ୍ରହ୍ମପୁର ରକ୍ତଭଣ୍ଡାରରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନେ। ସେମାନେ ବର୍ତ୍ତମାନ ଖୁସିରେ ମିଠା ବାଣ୍ଟୁଛନ୍ତି, କାରଣ ଗତକାଲି ସଚିବ ମନ୍ତ୍ରୀଙ୍କ ସହିତ ଆଲୋଚନା ହେବା ପରେ ଯାହା ତାଙ୍କର ଫଳପ୍ରଦ ହୋଇଛି ବୋଲି ସେମାନେ ଯାହା କହୁଛନ୍ତି, ଅର୍ଥାତ୍ ତାଙ୍କର ଯେଉଁ ଦାବି ସେମାନେ ରଖିଥିଲେ ସେସବୁ ଦାବି 15 ଦିନ ଭିତରେ ପୂରଣ ହେବ ବୋଲି ଯାହା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଏହାପରେ ସେମାନେ ଆସିଛନ୍ତି ନିଜ ନିଜ କାର୍ଯ୍ୟାଳୟରେ ଯୋଗଦାନ କରିବା ପାଇଁ। ଆମେ ପଚାରିବା ଯେ ବର୍ତ୍ତମାନ କ'ଣ ପ୍ରକୃତରେ ଚିତ୍ର କ'ଣ ଅଛି, ଗତକାଲି ଆଲୋଚନା ପରେ ଆପଣମାନେ ଆଜି ଆସିଛନ୍ତି କାର୍ଯ୍ୟରେ ଯୋଗଦାନ କରିଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଯେଉଁ ରୋଗୀ ସେବା ନିଶ୍ଚିତ ଯେଉଁ ବାଧାପ୍ରାପ୍ତ ହୋଇଥିଲା ନିଶ୍ଚିତ ରୂପେ ବର୍ତ୍ତମାନ ଠିକ୍ଠାକ୍ ସବୁ ହେବ, ରୋଗୀମାନେ ଯେଉଁମାନେ କି ପାଇପାରୁନଥିଲେ ରକ୍ତ ତାହା ମଧ୍ୟ ତାଙ୍କ ପାଖରେ ପହଞ୍ଚିଯିବ, କ'ଣ କହିବେ? ହଁ, ନିଶ୍ଚିତ ଭାବେ ଚିତ୍ରପଟ ବଦଳି ଯାଇଛି। ଆମେ ଯେଉଁ ଦୀର୍ଘ 9 ଦିନ ହେଲା ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ଆମର ଧାରଣାରେ ବସିଥିଲୁ, ଆମର ଯେଉଁ 5 ଦଫା ନେଇ ଦାବି ନେଇ ବସିଥିଲୁ, ସେଗୁଡ଼ିକ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ସଚିବ ଆଉ DHS SBDC ଡାଇରେକ୍ଟର ସ୍ପେଶାଲ ସଚିବ ସ୍ୱତନ୍ତ୍ର ସଚିବ ସ୍ୱାସ୍ଥ୍ୟ ସଚିବଙ୍କ ଉପସ୍ଥିତିରେ ଆପୋଷ ଆଲୋଚନା କରି ଆମର ସମସ୍ତ ଦାବି ଗୁଡ଼ିକୁ ମାନି ନେଇଛନ୍ତି, ଆଉ ଆଗାମୀ 15 ଦିନ ମଧ୍ୟରେ ସେ ଦାବି ଗୁଡ଼ିକୁ ପୂରଣ କରିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଦାବି ତ ଏପରି ଆପଣଙ୍କର ଆଗରୁ ବହୁତ ଥର ସେମାନେ ମାନୁଥିଲେ, ବହୁତ ଥର ପ୍ରତିଶ୍ରୁତି ଦେଉଥିଲେ, ଆଗ ମାନୁଥିବା ଆଗ ପ୍ରତିଶ୍ରୁତି ଭିତରେ ଏବେ କ'ଣ ଆପଣ କିଛି ଫରକ ଅନୁଭବ କରୁଛନ୍ତି କି ଯେ ଆପଣ ଆନ୍ଦୋଳନକୁ ପ୍ରତ୍ୟାହୃତ କରିକି ଆସିଛନ୍ତି, କାର୍ଯ୍ୟରେ ଯୋଗଦାନ କରୁଛନ୍ତି? ନାଇଁ, ଆମେ ଆଗ ମଧ୍ୟ ବହୁତ ଥର ସେମାନଙ୍କ ପାଖକୁ ଦୌଡ଼ୁଥିଲୁ, କିନ୍ତୁ ସେମାନେ କ'ଣ ଭାବୁଥିଲେ ତ ଆମେ କହିପାରିବୁନୁ, କିନ୍ତୁ ଏଥର ଅତି ଭଲରେ ଆମ ସହିତ ଡିସ୍କସନ୍ କରିଛନ୍ତି, ସବୁ ବିଷୟ ସେ ହୃଦୟଙ୍ଗମ କରିଛନ୍ତି। ଆଉ ଖାସ୍ କରି ଆମର ବ୍ରହ୍ମପୁର ସେଣ୍ଟରରୁ ଯେତିକି ମିଡ଼ିଆ ହାଇଲାଇଟ୍ ହେଇଛି ସେଥିପାଇଁ ମିଡ଼ିଆ ଭାଇମାନଙ୍କର ପ୍ରଭାବ ପଡ଼ିଥିଲେ ଆପଣ କହିବାରେ ବିଭୁ ଶୁଣୁଥିଲେ ଯେ ଗୋଟେ ଗଣମାଧ୍ୟମର ପ୍ରଭାବ ଗୋଟେ ଅଛି, ତାକୁ ମଧ୍ୟ ସେମାନେ ସ୍ୱୀକାର କରୁଛନ୍ତି, ଆଜ୍ଞା କ'ଣ କହିବେ ଯେ କ'ଣ କହିବେ ସାର୍, ଆପଣ କ'ଣ କହିବେ? ସବୁ ସଲ୍ଭ ହେଇଗଲା ଆଉ ସରକାରୀ ମାନ୍ୟତା ଆମକୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କେବଳ ଅପେକ୍ଷା କାର୍ଯ୍ୟକାରିତାକୁ, କେବେ କାର୍ଯ୍ୟକାରୀ ହେବ ତାକୁ ଅପେକ୍ଷା। ଆଗାମୀ 15 ଦିନ ଭିତରେ କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସଚିବଙ୍କର ପ୍ରତିଶ୍ରୁତିକୁ ଆମେ ଆଶା ରଖିଛୁ, ନିଶ୍ଚୟ ଏହା ପୂରଣ ବୋଲି ଆମେ ଭାବୁଛୁ। ନିଶ୍ଚିତ ରୂପେ ଆଶା ରଖିଛନ୍ତି ଯେ ଆଗାମୀ 15 ଦିନ ଭିତରେ ଆପଣମାନଙ୍କର ଯାହା ସବୁ ଦାବି ଉପସ୍ଥାପନ କରିଥିଲେ ତାହା ସବୁ ପୂରଣ ହେବ ବୋଲି କ'ଣ ଆଶା? ନିଶ୍ଚୟ ଭାବେ ଯେଉଁ ହାଇ ଲେବଲ୍ କମିଟିମାନଙ୍କୁ ଆମ ସହିତ ଡିସ୍କସନ୍ କରିଛନ୍ତି, ଯାହା ବାଦେ ଆମେ ଆଶାବାଦୀ ଅଛୁ ଯେ ଆମର ସମସ୍ତ ଦାବି ପୂରଣ ହେବ। ନିଶ୍ଚିତ ରୂପେ ସମସ୍ତେ ଆଶା ରଖିଛନ୍ତି, ଆମେ ବି ଆଶା କରିବା ଯେ ତାଙ୍କର ଦାବି ପୂରଣ ହୋଇଯାଉ, ଯାହାଫଳରେ କି ରୋଗୀମାନଙ୍କ ପାଖରେ ଉତ୍ତମ ସେବା ପହଞ୍ଚିପାରିବ। ଏଠି ମୁଁ କହିରଖେ, ଯେଉଁ ଗତକାଲି ପର୍ଯ୍ୟନ୍ତ ରକ୍ତର ଅଭାବ ଥିଲା, କିନ୍ତୁ ଗତକାଲି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରିଥିଲେ, ଯାହାଫଳରେ କି ବିଭିନ୍ନ ଗ୍ରୁପ୍ର 171 ୟୁନିଟ୍ ରକ୍ତ ଆସି ପହଞ୍ଚି ସାରିଛି ରକ୍ତଭଣ୍ଡାରରେ, ଯାହାଫଳରେ କି ଆମେ ଆଶା କରିବା ଯେ ରୋଗୀଙ୍କ ପାଖରେ ଉତ୍ତମ ସେବା ପହଞ୍ଚିପାରିବ, ଅର୍ଥାତ୍ ତାଙ୍କର ଯେଉଁ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ରକ୍ତ ଅଭାବ ହେବ ବୋଲି, ତାହା ସମସ୍ୟା ଦୂର ହୋଇପାରିବ।